ଇଂଲିଶ ଓଡ଼ିଆ ୱାର୍ଡ଼ସ ପାଉଁଜି, ପାଉଁଜିକୁ ଆମେ ଇଂଲିଶରେ କହୁ ଆଙ୍କଲେଟ୍, ଆଙ୍କଲେଟ୍। ନୁପୁର ବା ଘୁଙ୍ଗୁର, ଏହାକୁ ଆମେ ଇଂଲିଶରେ କହୁ ଟିଙ୍କଲିଂ ଆଙ୍କଲେଟ୍, ଟିଙ୍କଲିଂ ଆଙ୍କଲେଟ୍। ପାଦମୁଦି ବା ଝୁଣ୍ଟିଆ, ଇଂଲିଶରେ କହୁ ଟୋ ରିଙ୍ଗ, ଟୋ ରିଙ୍ଗ। ବାହୁର ବଳା ବା ଯାହାକୁ ବାଜୁ ବୋଲି କୁହାଯାଏ, ଇଂଲିଶରେ ଆମେ କହୁ ଆର୍ମଲେଟ୍, ଆର୍ମଲେଟ୍। ଅଣ୍ଟା ବିଛା ବା ଯାହାକୁ ଅଣ୍ଟା ସୂତା ବୋଲି କୁହାଯାଏ, ଇଂଲିଶରେ ଆମେ କହୁ ୱେଷ୍ଟ ଚେନ୍, ୱେଷ୍ଟ ଚେନ୍। ମଥାମଣି, ହେଡ୍ ଲକେଟ୍, ହେଡ୍ ଲକେଟ୍। ନୋଥ, ଏହାକୁ ଇଂଲିଶରେ କୁହାଯାଏ ନୋଜ୍ ରିଙ୍ଗ, ନୋଜ୍ ରିଙ୍ଗ, କିମ୍ବା ଏହାକୁ ଆମେ ଏମିତି ବି କହୁ ନୋଜ୍ ପିନ୍, ନୋଜ୍ ପିନ୍। ଡେଉଁରିଆ ବା ତାବିଜ କିମ୍ବା ରକ୍ଷା କବଚ, ଇଂଲିଶରେ ଆମେ କହୁ ଟାଲିସ୍ମ୍ୟାନ୍, ଟାଲିସ୍ମ୍ୟାନ୍, କିମ୍ବା ଏମିତି ବି କୁହାଯାଏ ଆମ୍ୟୁଲେଟ୍, ଆମ୍ୟୁଲେଟ୍। ପଦକ, ଏହି ପ୍ରକାର ପଦକକୁ ଆମେ ଇଂଲିଶରେ କହୁ ଲକେଟ୍, ଲକେଟ୍। ଏହିଭଳି ପଦକୁ ଆମେ ଇଂଲିଶରେ କହୁ ପେଣ୍ଡଣ୍ଟ, ପେଣ୍ଡଣ୍ଟ। ଏବଂ ଏହି ପ୍ରକାରର ପଦକକୁ ଆମେ ଇଂଲିଶରେ କହୁ ମେଡଲ, ମେଡଲ। ହାତ ଚେନ୍, ବ୍ରେସଲେଟ୍, ବ୍ରେସଲେଟ୍। ଚୁଡ଼ି, ଶଙ୍ଖା, ବଳା ବା ଖଡ଼ୁ, ଏସବୁକୁ ଆମେ ଇଂଲିଶରେ କହୁ ବ୍ୟାଙ୍ଗଲ, ବ୍ୟାଙ୍ଗଲ। ମୁଦି, ମୁଦିକୁ କୁହାଯାଏ ରିଙ୍ଗ, ରିଙ୍ଗ। ପେଣ୍ଡି ଫୁଲ ବା କାନ ଫୁଲ, ଇଂଲିଶରେ କହୁ ଇୟର୍ ରିଙ୍ଗ, ଇୟର୍ ରିଙ୍ଗ। ମୁଣ୍ଡ କଣ୍ଟା, ହେୟାର୍ ପିନ୍, ହେୟାର୍ ପିନ୍। ମୁଣ୍ଡ ଫିତା, ରିବନ୍, ରିବନ୍। ଚେନ୍, ଚେନ୍କୁ ମଧ୍ୟ ଆମେ ଇଂଲିଶରେ କହୁ ଚେନ୍, ଚେନ୍। ହାର, ହାରକୁ ଇଂଲିଶରେ କୁହାଯାଏ ନେକଲେସ୍, ନେକଲେସ୍। ମୁକୁଟ, କ୍ରାଉନ୍, କ୍ରାଉନ୍। ଝିଅମାନେ ପିନ୍ଧୁଥିବା ଏଭଳି ମୁକୁଟକୁ ଆମେ ଇଂଲିଶରେ କହୁ ଟିଆରା, ଟିଆରା। ମଙ୍ଗଳସୂତ୍ର, ମଙ୍ଗଳସୂତ୍ରକୁ ଆମେ ଇଂଲିଶରେ କହୁ ନପ୍ସଲ ଚେନ୍, ନପ୍ସଲ ଚେନ୍, କିମ୍ବା ୱେଡ଼ିଂ ଚେନ୍, ୱେଡ଼ିଂ ଚେନ୍। ଅଳଙ୍କାର, ଜୁଏଲରୀ, ଜୁଏଲରୀ। ରତ୍ନ, ଜେମ୍, ଜେମ୍। ସୁନା, ଗୋଲ୍ଡ, ଗୋଲ୍ଡ। ରୂପା, ସିଲଭର୍, ସିଲଭର୍। ହୀରା, ଡାଇମଣ୍ଡ, ଡାଇମଣ୍ଡ। ମୋତି, ମୋତିକୁ କୁହାଯାଏ ପଲ, ପଲ।
मोती हार को कहा जाए पर्ल नेकलेस, पर्ल नेकलेस। दैट्स इट, थैंक यू सो मच फॉर वॉचिंग, प्लीज लाइक द वीडियो एंड सब्सक्राइब द चैनल, थैंक यू एंड टेक केयर।